ଶସ୍ତାରେ ମିଳିବ ପେଟ୍ରୋଲ ଓ ଡିଜେଲ। 69 ଟଙ୍କାରେ ମିଳିବା ନେଇ ଗଡକରୀଙ୍କ ଘୋଷଣା। 6 ମାସ ମଧ୍ୟରେ ମାର୍କେଟକୁ ଆସିବ ଫ୍ଲେକ୍ସ ଇନ୍ଧନ। ଦିନକୁ ଦିନ ବଢୁଛି ପେଟ୍ରୋଲ ଓ ଡିଜେଲ ଦର। ମହଙ୍ଗା ପେଟ୍ରୋଲ ଓ ଡିଜେଲ ସାଧାରଣ ଲୋକଙ୍କୁ କନ୍ଦାଉଛି। ଦେଶର ଲକ୍ଷ ଲକ୍ଷ ଲୋକ ସେମାନଙ୍କ ଗାଡ଼ିକୁ ନିଜ ଘରେ ପାର୍କିଂ କରି ରଖିଛନ୍ତି, କାରଣ ଦାମୀ ପେଟ୍ରୋଲ ଡିଜେଲ କିଣିବା ସ୍ୱଳ୍ପ ଆୟ କରୁଥିବା ଲୋକଙ୍କ ବଜେଟ୍‌ରେ ନାହିଁ। ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ପେଟ୍ରୋଲ ଏବଂ ଡିଜେଲ ଉପରେ ନିର୍ଭରଶୀଳତା ହ୍ରାସ କରିବାକୁ ସରକାର ପୁଣି ଏକ ନୂଆ ଉପାୟ ବାହାର କରିଛନ୍ତି। ସରକାର ପୁଣି ଥରେ ଫ୍ଲେକ୍ସ ଇନ୍ଧନ ଉପରେ ଧ୍ୟାନ ଦେଉଛନ୍ତି। କୁହାଯାଉଛି ଯେ ଆସନ୍ତା 6 ମାସ ମଧ୍ୟରେ ଫ୍ଲେକ୍ସ ଇନ୍ଧନ କାର୍ ଆଣିବା ପାଇଁ ପରିବହନ ମନ୍ତ୍ରୀ ନୀତିନ ଗଡକରୀଙ୍କ କାର୍ କମ୍ପାନୀ ସହ ଆଲୋଚନା ଚାଲିଛି। ଫ୍ଲେକ୍ସ ଇନ୍ଧନ ହେଉଛି ଏକ ଇନ୍ଧନ ଯାହା ମାଧ୍ୟମରେ ଇଥାନଲ ସହିତ ମିଶ୍ରିତ ଇନ୍ଧନରେ ଆମର କାର୍ ଚଳାଇପାରିବା। ବିଶେଷଜ୍ଞଙ୍କ ଅନୁଯାୟୀ ପେଟ୍ରୋଲ ଏବଂ ମିଥାନଲ କିମ୍ବା ଇଥାନଲ ମିଶ୍ରଣରୁ ନିର୍ମିତ ଫ୍ଲେକ୍ସ ଇନ୍ଧନ ହେଉଛି ଏକ ବିକଳ୍ପ ଇନ୍ଧନ, ଯେଉଁଥିପାଇଁ ପେଟ୍ରୋଲ ଓ ଡିଜେଲର ନିର୍ଭରଶୀଳତା ହ୍ରାସ ପାଇବ। ପରିବହନ ମନ୍ତ୍ରୀ ନୀତିନ ଗଡକରୀ ଏକ କାର୍ଯ୍ୟକ୍ରମରେ କହିଛନ୍ତି ଯେ କମ୍ ମୂଲ୍ୟରେ ଫ୍ଲେକ୍ସ ଇନ୍ଧନ ପ୍ରସ୍ତୁତ ହେଉଛି, ଯେଉଁଥିପାଇଁ ମାର୍କେଟରେ କାର୍ଗୁଡ଼ିକର ମୂଲ୍ୟ ମଧ୍ୟ ହ୍ରାସ ପାଇପାରେ। ଆହୁରି ମଧ୍ୟ ପେଟ୍ରୋଲ ଏବଂ ଡିଜେଲର ଚିନ୍ତା ସାଧାରଣ ଲୋକଙ୍କୁ କଷ୍ଟ ଦେବ ନାହିଁ ବୋଲି ଗଡକରୀ କହିଛନ୍ତି। Thank you.